ବଜ୍ରପାତ ମୃତ୍ୟୁ ରୋକିବା ପାଇଁ ସରକାର ତତ୍ପର। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଅଧିକ ତାଳ ଗଛ ଲଗାଇବା ପାଇଁ ପଦକ୍ଷେପ ନିଆଯାଇଛି। ପୂର୍ବ ବର୍ଷ ଟାର୍ଗେଟକୁ ପୂରଣ କରାଯାଇଛି। ପୂର୍ବରୁ 20 ଲକ୍ଷ ଗଛ ଲଗାଇଥିଲା। ଏ ବର୍ଷ 5ରୁ 6 କୋଟି ଟଙ୍କାର ତାଳ ଗଛ ଲଗାଇବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସୂଚନା। ତ ଏଥିରୁ ଆପଣମାନଙ୍କର ଡାଉଟ୍ ଥିବା କି ତାଳଗଛ ସରକାର କାହିଁ ଯୋଗାଉଛନ୍ ବୋଲିକିରି। ତାଳଗଛ ତ ଜଙ୍ଗଲମାନକେ ବି ଅଛେ, ହେଲେ ତାଳଗଛ କାହିଁ ଯୋଗାଉଛନ୍ ବୋଲିକିରି। ତାଳଗଛ ଜଗାବା ମୁଖ୍ୟ ଉଦ୍ଦେଶ୍ୟ ସେଇଟା ଯେ କି ଯେନ୍ ବଜ୍ରପାତଟା ଉପରୁ ଯେନ୍ ପଡ଼ୁଛେ, ତ ଯେନ୍ଟା ବେଶୀ ହାଇଟ୍ ଥିସି, ଯେନ୍ଟା ଡେଙ୍ଗା ଥିସି, ତ ସେନେ ହିଁ ପଡ଼୍ସି। ତ ଯଦି ସେ ଗଛ୍ କି କିମ୍ବା ଯେନ୍ ଖୁଣ୍ଟା ଯଦି ଥିବା ହାଇଟ୍ଟା, ତ ସେନେ ହିଁ ପଡ଼ବାର୍ ଚାନ୍ସ ଥିସି ଆର୍ଥ ପାଇବାର୍ ଲାଗି। ତ ଯଦି ସେ ପାଖେ ଯଦି ନାଇଁନ ଯଦି କିଛି ହାଇଟ୍ ଜିନିଷ୍ ପୁରା, ତାହେଲେ ଘରେ କିମ୍ବା କେନ୍ ଯେନ୍ ବୁଲାବୁଲି କିନ୍ଦ୍ରା କିନ୍ଦ୍ରି କରୁଥିସନ୍, ତ ସମସ୍ତଙ୍କର୍ ମୁଡ଼େ ପଡ଼ବାର୍ ଚାନ୍ସ ଥିସି। ସେଥିର୍ଲାଗି ବେଶୀ କରି ହାଇଟ୍ ବେଲେ ଗଛ୍ ଭିତରେ ହଉଛେ ତାଳ ଗଛ୍। ତ ତାଳ ଗଛ୍ ଜଗାବାର୍ ଲାଗି ସରକାର ନିଷ୍ପତ୍ତି ନେଇଛନ୍। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି ଯେ ପ୍ରତ୍ୟେକ ଗାଁର ଦୁହି ମୁଣ୍ଡରେ, ଗାଁର ଲାଷ୍ଟ ଲାଷ୍ଟକେ ନିହାତି ତାମାନେ ଦୁଇ ଗୁଟେ ଗୁଟେ ଗଛ ରହବାର୍ କଥା ତାଳ ଗଛ ବୋଲିକିରି ସେ କହିଛନ୍। ସୂଚନା ମୁତାବକ, ଆଗରୁ ଯେନ୍ 20 ଲକ୍ଷ ଗଛ ଲଗାଯାଇଥିଲା, ତ ଏ ବର୍ଷ 5ରୁ 6 କୋଟି ଟଙ୍କାର ତାଳ ଗଛ ଲଗାଇବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ତ ଦେଖୁଁ କେତେ ଦୂର ତ କାର୍ଯ୍ୟକାରୀ ହଉଛେ କି ତାଳ ଗଛ ଜଗାବାରଟା। ତାଳ ଗଛ ଜଗାବାର ମୁଖ୍ୟ ଉଦ୍ଦେଶ୍ୟ ଇଟା ଯେ ତାଳ ଗଛରେ ଯଦି ବି ଯେନ୍ ବଜ୍ରପାତ ପଡ଼ୁଛେ, ତ ସିଧା ଉପରେ ହିଁ ପଡ଼ବା, ଯେନ୍ଟାକି ପାଖେ ଯେନ୍ ଥିସି ଆଉ ବାଦଲ ଆକାଶର ଯେନ୍ ନିୟରେଷ୍ଟ ଯେନ୍ ରହୁଛେ, ତ ନିୟରେଷ୍ଟ ପାଖେ ଯେନ୍ ରହୁଛେ, ବେଶୀ ହାଇଟ୍ ରହୁଛେ, ତ ସେଥିରେ ହିଁ ପଡ଼ବାର୍ ଚାନ୍ସ ଥିସି। ଆଉ ଗୋଟେ ଜାଗାରେ ବି ପଡ଼ିପାରସି, ଯେନ୍ଟାକି ନେଟୱାର୍କ ଖୁଟା, ଟାୱାର ଖୁଟା ମାନେ ଯେନ୍ ଗାଁ ଗହଲି ମାନକେ ଅଛେ, କି ଟାଉନ୍ ମାନକେ ଯେନ୍ ଅଛେ, ବିଏସ୍ଏନ୍ଏଲ୍, ଏୟାରଟେଲ୍ ଯେନ୍ ଯେନ୍ ଅଛେ, ତ ସେଥିର୍ ଉପରେ ବି ପଡ଼ବାର୍ ଚାନ୍ସ ଥିସି। ତ ସେ ବେଶୀ ହାଇଟ୍ ରହୁଛେ, ତ ଟାୱାର ଖୁଟା ତ ଆମେ ସବୁ ଜାଗାରେ ବନେଇ ନି ପାରୁ ନା। ସେଥିର୍ଲାଗି ତାଳ ଗଛର ବ୍ୟବସ୍ଥା କରାଯାଇଛେ ଗଛର ତାମାନେ। ତ ଗଭର୍ଣ୍ଣମେଣ୍ଟ ଯେନ୍ ତାଳ ଗଛ ଜଗାଲେ ଯେନ୍ ପ୍ଲାନିଂଟା କରିଛନ୍, ତ ଠିକ୍ କଥା। ତ ଏଥିରେ ଆମକୁ ବି ତାମାନେ କିଛି ଧ୍ୟାନ ଦେବାର୍ ଅଛେ କି ଗଛ ଜଗାଲା ପରେ କିଛି ତାମାନେ କ୍ଷତି ନି କରବାର୍ ଲାଗି। ତ କ୍ଷତି କଲେ ଆମର୍ ହିଁ କ୍ଷତି ହଉଛେ। ଏଥିରେ ସରକାରର କିଛି ମହତ୍ଵ ନାଇଁନ, କ୍ଷତିଟା ଆମର୍ ହିଁ ହେବା। ତ ସେଥିର୍ଲାଗି ଆମକୁ ବି ବିଶେଷ କରି ଧ୍ୟାନ ଦେବାର୍ ଅଛେ କି ଗଛଟା ଆମର୍ ଏ, ଆମେ ତାହାକେ ବଞ୍ଚାବାର୍ ଅଛେ।